ଅମୃତସ୍ୟ ପୁତ୍ରା ତାକୁ କହୁଛନ୍ତି, ସେ ଅମୃତର ସନ୍ତାନ, ସେ ଶୁଦ୍ଧ, ସେ ସମ୍ପୂର୍ଣ୍ଣ ଏବଂ ଚିରନ୍ତନ ଭାବରେ ମୁକ୍ତ। କିନ୍ତୁ ସେଇ କଥାଟିକୁ ଯେତେବେଳେ ଆମେ ଭୁଲି ଯାଉ ଯେ ଆମେ ବ୍ରହ୍ମ ହେବା ପାଇଁ ଚେଷ୍ଟା କରିବାର କୌଣସି ଆବଶ୍ୟକତା ନାହିଁ, ଆମେ ହିଁ ବ୍ରହ୍ମ, ସେଇ କଥାଟିକୁ ଭୁଲି ଯାଇ ଆମେ ବିଭିନ୍ନ କଥା ପଛରେ ଦୌଡ଼ୁ ଏବଂ ଜୀବନ ସରିଯାଏ। ବାସ୍ତବତାକୁ ନ ବୁଝି ଆମେ ଯେଉଁ ଦୌଡ଼ୁଛେ ସେଇ କଥା ହିଁ ମାୟା। ମାୟାକୁ ଆଉ ସରଳ ଭାବରେ ବୁଝାଇବା ହୁଏତ ସହଜ ନୁହେଁ, କିନ୍ତୁ ଯାହା ବାସ୍ତବ ନୁହେଁ ସେଭଳି କିଛି କଥା ପଛରେ ଦୌଡ଼ିବା ହିଁ ମାୟା। ଆମେ ଅନେକ ସମୟରେ ଭାବୁ ଯେ ଆମେ ଏଇ ଯେଉଁ ଦୁନିଆକୁ ଆସିଛୁ, ଏଇ ଯେଉଁ ପୃଥିବୀରେ ଆମେ କିଛି ଦିନ ଆମର ଜୀବନ ବିତଉଛୁ, ତାରି ଭିତରେ ଘର ଦ୍ୱାର କରିବା, ସଂସାର କରିବା, ସମ୍ପତ୍ତି କରିବା, ଏଇସବୁ କଥାକୁ ହିଁ ବାସ୍ତବ ବୋଲି ଆମେ ବୁଝୁ। ଠିକ୍ ଅଛି, ଏସବୁ କଥାର ବି ଗୁରୁତ୍ୱ ଅଛି, କାରଣ ଆମେ ବଞ୍ଚିବା ପାଇଁ ତ ଖାଇବା ନିଶ୍ଚୟ, ଏବଂ ଖାଇବା ପାଇଁ ଆମେ ଜୀବନ ସାରା ତ ଅନ୍ୟ କାହା ଉପରେ ନିର୍ଭର କରିପାରିବା ନାହିଁ। ନିଜ ଗୋଡ଼ରେ ନିଜେ ଠିଆ ହେବା, କମେଇବା, ସମ୍ପତ୍ତି କରିବା, ଖାଇବା, ନିଜ ପାଇଁ ଚିନ୍ତା କରିବା, ପରବର୍ତ୍ତୀ ପିଢ଼ି ପାଇଁ ବି ଚିନ୍ତା କରିବା, ଭବିଷ୍ୟତ ପାଇଁ ଚିନ୍ତା କରିବା, ଏ ଗୋଟେ ଦୃଷ୍ଟିରୁ ଜୀବନଚର୍ଯ୍ୟା, ଜୀବନର ବାଟ। କିନ୍ତୁ ତାରି ଭିତରେ ଘାଣ୍ଟି ହେଇଯିବା, ତାରି ଭିତରେ ସୀମିତ ହେଇଯିବା, ସେଇ ଗୋଟିଏ କଥାକୁ ନେଇ ରହିଯିବା, ମୋର ବାସ୍ତବ ସ୍ୱରୂପ କ'ଣ ସେ କଥାକୁ ଜାଣିବା ପାଇଁ ଚେଷ୍ଟା କରିବା ନାହିଁ। ଜାଣିବା ତ ବହୁତ ଦୁରୂହ କଥା, କଷ୍ଟ କଥା। ଅନ୍ତତଃ ସେ ଦିଗରେ କିଛି ବାଟ ଆଗେଇବାକୁ ଆମର ଚେଷ୍ଟା କରିବା ନିହାତି ଜରୁରୀ। ନିରୋଳାରେ ଥରେ ଯଦି ଆମେ ନିଜକୁ ପଚାରିବା, ଏଇଟା ହିଁ କ'ଣ ମୋର ଜୀବନ? ନିଶ୍ଚିତ ଭାବରେ ଉତ୍ତର ନା ହିଁ ହେବ। କାରଣ ଆମେ ଯେଉଁ ପୁଣ୍ୟ ସ୍ରୋତରୁ ଆସିଛୁ, ଯେଉଁ ପୁଣ୍ୟ ଉତ୍ସରୁ ଆସିଛୁ, ସେହି ଉତ୍ସରେ ଆମକୁ ମିଶିବାକୁ ହେବ, ସେଇ ଉତ୍ସ ସହ ଏକାତ୍ମ ହେବାକୁ ହେବ, ସେଇ ଉତ୍ସ ହିଁ ଆମେ, ଏଇ କଥା ବୁଝିବାକୁ ହେବ। ଖାଲି ବୁଝିଲେ ତ ହେବ ନାହିଁ, ସେ ବାଟରେ ଆଗେଇବାକୁ ହେବ। ମୋର ଜଣେ ବନ୍ଧୁ ଯିଏ ଜୀବନର ଶେଷାର୍ଦ୍ଧ ବେଳକୁ ସନ୍ନ୍ୟାସ ନେଇଯାଇଥିଲେ, ଥରେ କଥା ପ୍ରସଙ୍ଗରେ କହୁଥିଲେ ଯେ ଆମେ ଏଇ ଯେଉଁ ଜୀବନକୁ ଏଠି ଅତିବାହିତ କରୁଛୁ, ଗୋଟେ ଗଡାଳିକା ପ୍ରବାହରେ ସଂସାରକୁ ଆମେ ଅତିବାହିତ କରୁଛୁ, ନିଜ ଭିତରେ ସଂସାରକୁ ଅନୁଭବ କରୁଛୁ। ପରବର୍ତ୍ତୀ ସମୟରେ ଯାହାକୁ ଆମେ ମୃତ୍ୟୁ ବୋଲି କହୁଛୁ, ମୃତ୍ୟୁ ପରବର୍ତ୍ତୀ ସମୟରେ ଖୁବ୍ ଗୋଟାଏ ଶୂନ୍ୟତା ଆମକୁ ମାଡ଼ି ବସେ। ଆମ ଭିତରେ ଯଦି କିଛି ବାସ୍ତବ ଚେତନା ନାହିଁ, ଆମ ଭିତରେ ଯଦି ଆମ ନିଜକୁ ସୁରକ୍ଷିତ କରିବା ପାଇଁ ଗୋଟାଏ ଆଧ୍ୟାତ୍ମିକ ଶକ୍ତି ନାହିଁ, ସେତିକି ବେଳକୁ ଜୀବନ ସତରେ ଖୁବ୍ ଖୁବ୍ କଷ୍ଟଦାୟକ ହେବ। ଆମେ ଭାବୁଛୁ ଯେ ମୃତ୍ୟୁ ପରେ ସରିଗଲା ସବୁକିଛି ବୋଲି, କିନ୍ତୁ ମୃତ୍ୟୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମକୁ ଆଉ ଗୋଟାଏ ଦେହ ଖୋଜିବା ପାଇଁ ଘୁରି ବୁଲୁଥାଏ ଆମର ଆତ୍ମା, ସିଏ ଯଦି ପ୍ରକୃତ ଭାବରେ ଗୋଟେ ସଂସ୍କାର ଦେଇକି ଆସିଛି, ତା ପାଇଁ ସେ ସମୟ କଷ୍ଟଦାୟକ ହେବ ନାହିଁ। ସେ ନିଶ୍ଚିତ ଭାବରେ ଆଉ ଗୋଟେ ଭଲ ଶରୀର, ଆମଠାରୁ ଆଉ ଟିକେ ଉନ୍ନତତର ଜୀବନ ଜିଇଁବା ପାଇଁ ପ୍ରସ୍ତୁତ ଥିବା ଶରୀର ପାଇବ ଏବଂ ବ୍ରହ୍ମରେ ଲୀନ ହେବା ପାଇଁ ଯେଉଁ ଆବଶ୍ୟକତା ତାକୁ ଅତି ଶୀଘ୍ର ସେଇ ରାସ୍ତାଟି ମିଳିଯିବ। ନିଜ ଘରକୁ ଫେରିବା ପାଇଁ ହୁଏତ ଆଉ ଟିକେ ପାଖ ହେଇଯିବ ତା ରାସ୍ତା, ଆଉ ଟିକେ ସହଜ ହେଇଯିବ ତା ରାସ୍ତା। ବାସ୍ତବିକ ଏଇ କଥାକୁ ଅନୁଭବ କରିବା ଏବଂ ଜୀବନରେ ତାକୁ ଉତାରିବା, ସେଇ ଗୋଟା ହିଁ ମୋହମୁକ୍ତ ହେବାର ରାସ୍ତା। ମାୟାରୁ ନିଜକୁ ବିଚ୍ଛିନ୍ନ କରି ମୁକ୍ତ ହେବାର ରାସ୍ତା। କାରଣ ମୁକ୍ତି ବା ମୁକ୍ତ ଅବସ୍ଥା ହିଁ ଆମର ସ୍ୱରୂପ, ଆମର ନିଜ ସ୍ୱରୂପ। ଯାହା କିଛି ଆମକୁ ବାନ୍ଧି ରଖିଛି, ଯାହା କିଛି ଆମକୁ ଗୋଟାଏ ଆବରଣ ଭିତରେ ରଖିଦେଉଛି, ସେଇଟା ହିଁ ମାୟା। ଏବଂ ସେଇ ମାୟାରୁ ମୁକୁଳିବାର ବାଟ କେବଳ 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 ଗୋଟିଏ କଥା, ବୁଝିବା ଯେ ଆମେ ମୁକ୍ତ ଭାବରେ ଆସିଛେ, ମୁକ୍ତ ରହିବା ଏବଂ ସେଇ ଯେଉଁ ବିଶାଳ ମୁକ୍ତି ଯାହାକୁ ଆମେ ବ୍ରହ୍ମ ବୋଲି କହୁଛୁ, ତାର ଅଂଶ ହିଁ ତା ସାଥିରେ ପୁଣି ମିଶିଯିବା। ଏଭଳି ଗୋଟାଏ କଥାକୁ ବୁଝିବା ପାଇଁ ହିଁ ଆମର ଯେତେ ସବୁ ଶାସ୍ତ୍ର, ଯେତେ ସବୁ ବିଦ୍ୟା ଏବଂ ଯେତେ ସବୁ ସାଧନା, ଏସବୁ ପାଇଁ ଆମକୁ ନିରନ୍ତର ପ୍ରତି ମୁହୂର୍ତ୍ତରେ ନିଜକୁ ସେଇ ଗୋଟେ ପ୍ରଶ୍ନ ପଚାରିବାକୁ ହେବ ଯେ ଆମେ ସେ ଦିଗରେ କେତେ ସଚେତନ ଅଛୁ, କେତେ ସମୟ ଦେଉଛୁ। କାରଣ ଜୀବନରେ ତ ଜୀବିକା ପାଇଁ ଯେତିକି ସମୟ ଆମେ ଦେଉଛେ ସେଇ ବହୁତ ବେଶୀ ସେଥିରେ ଆମର ଚାଲିଯାଉଛି। ଜୀବିକା ସର୍ବସ୍ୱ ହେଇସାରୁଛି ଜୀବନ ଏବଂ ପରବର୍ତ୍ତୀ ସମୟରେ ସେଇ ଜୀବିକାକୁ ନେଇ ବିଭିନ୍ନ କଥା, ପରିବାର, ବନ୍ଧୁ, ପରିଜନ, ସାଙ୍ଗସାଥି, ସେମାନଙ୍କ ସାଥିରେ ବି ସମୟ ଦେବାକୁ ହେଉଛି। କାରଣ ସମସ୍ତଙ୍କୁ ଏଇ ଗୋଟେ କଥା ବୁଝେଇବା ଯେ ଜୀବନର ଉଦ୍ଦେଶ୍ୟ କିମ୍ବା ଆମ ଏଠି ଯେଉଁ ଅସ୍ତିତ୍ୱ, ଏ ଅସ୍ତିତ୍ୱର ଉଦ୍ଦେଶ୍ୟ କ'ଣ, ସେଇଟା ସହଜ ନୁହେଁ। ପୂର୍ବଜନ୍ମର କିଛି କିଛି ସଂସ୍କାରକୁ ଧରି ଆମେ ବର୍ତ୍ତମାନ ଯେଉଁ ଆସିଛୁ, ଆମକୁ ହୁଏତ କିଛି କିଛି କଥା ବୁଝିବାରେ ସହଜ ହେଉଛି ଏବଂ ପରବର୍ତ୍ତୀ ଜୀବନରେ ଆଉ ଟିକେ ପାଖକୁ ଯାଇହେବ। ହୁଏତ ଫେରିବି, ମୋ ନିଜ ଘରକୁ ମୁଁ ଫେରିବି। ଏଇଟା ହିଁ ହେଉଛି ମାୟାରୁ ମୁକ୍ତ ହେବାର ବାଟ। ଧନ୍ୟବାଦ।